ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତା, ମା ଲକ୍ଷ୍ମୀ କୁକିଂ ଫୁଡ଼କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ବିନା ପିଆଜ ରସୁଣରେ ଆମ୍ବ ଖଟା କରିବାକୁ ଯାଉଛି। ଆମ୍ବ ଖଟା କରିବାକୁ ହେଲେ ମୁଁ ଆମ୍ବ ଚାରିଟା ନେଇଛି ଓ ଜିରା, ସୋରିଷ ନେଇଛି। ଆଉ ପିଆଜ ରସୁଣ ତ ପଡ଼ିବନି, ବିନା ପିଆଜ ରସୁଣରେ ହେବ। ମୁଁ ଆମ୍ବକୁ କ'ଣ କରିଛି, ଧୋଇକି ରଖିଥିଲି, ତାକୁ ବର୍ତ୍ତମାନ ଚୋପା ଛଡ଼େଇକି ଭଲକିନା କାଟିକି ମୁଁ ରଖିଦେଇଛି। ଏପଟେ କରେଇରେ ତେଲ ଟିକେ ପକାଇକି, ତେଲ ଗରମ ହେଇଗଲା ପରେ ଶୁଖିଲା ଲଙ୍କା 2ଟା ଫୁଟେଇଦେଲି ଓ ଜିରା, ସୋରିଷ 2ଟା ଫୁଟେଇଲି। ଆପଣ ଫୁଟଣ ପକାଇ ପାରିବେ, ଯଦି ବି ତାକୁ ସ୍କିପ୍ କରିପାରିବେ। ଫୁଟଣ ଯେହେତୁ ମେଥି ପଡ଼ୁଛି, ତା ଦେହରେ ପିତା ଲାଗିବ ବୋଲି ଆପଣଙ୍କୁ ଯେଉଁ ଆପଣଙ୍କ ସୁବିଧା ଅନୁଯାୟୀ ଆପଣ ଯାହା ଫୁଟେଇ ପାରିବେ। ଜିରା, ସୋରିଷ ଫୁଟାନ୍ତୁ, ମେଥି ବି ଫୁଟାନ୍ତୁ। ମେଥିଟା ପକାଇଲେ ବାସ୍ନା ହେବ ବି। ମୁଁ କଟା ହେଇଥିବା ଆମ୍ବକୁ ପକାଇଦେଲି ଓ ହଳଦୀ ଗୁଣ୍ଡ ପକାଇଲି। ହଳଦୀ ଗୁଣ୍ଡ ପକାଇ ସାରିଲା ପରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେଖନ୍ତୁ ପକାଇଲି। ସ୍ୱାଦ ଅନୁଯାୟୀ ଲୁଣ ପକାଇଲେ ଆମ୍ବଟାକୁ କ'ଣ କରିବା ନା, ଭଲକିନା ଆମେ ଭାଜିଦେବା, ପୁରା କଡ଼ା କରିକି ଭାଜିଦେବା। ଆମ୍ବଟା ଯେତେ ଭାଜି ହେଇଯିବ, ମାନେ ଖଟାଟା ସେତିକି ଭଲ ଲାଗିବ। ଆମ୍ବଟା ପୁରା ଭାଜି ହେଇଗଲା ପରେ ଆମେ ତା ଦେହରେ ତ ଜିରା, ସୋରିଷ ଯେଉଁ ବାଟିକି ମୁଁ ଭୃଷୁଙ୍ଗା ପତ୍ର ଏଠି ରଖିଥିଲି, ଭୃଷୁଙ୍ଗା ପତ୍ର ପକାଇଦେଲି। ପକାଇକି ଆଉ ଟିକେ ଏପଟ ସେପଟ କରିକି ଭାଜିଦେବା ଆମେ ଆମ୍ବଟାକୁ। ଆମ୍ବ ଖଟାରେ ଜିରା, ସୋରିଷ ରେ ବାଟିକି ଆମେ ଜିରା, ସୋରିଷ, ଲଙ୍କାଗୁଣ୍ଡ ପକାଇକି ଆମେ ବଟାଟା ଆମ୍ବ ଦେହରେ ଦେଇଦେବା। ଆମ୍ବ ଖଟା ଥରେ ବିନା ପିଆଜ ରସୁଣ ଆପଣ ସୋରିଷ ବଟା ଦେଇକି କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଖାଇକି ଥରେ କୁହନ୍ତୁ କେମିତି ଲାଗିଲା ଆପଣଙ୍କୁ ବିନା ପିଆଜ ରସୁଣର ଆମ୍ବ ଖଟା। ଆପଣ ଚାହିଁଲେ ବି ତା ଦେହରେ ମାନେ ମିଠା ପକାଇ ପାରିବେ। ଯଦି ବି ବିନା ମିଠାରେ ବି ଆପଣ ଯଦି ଜିରା, ସୋରିଷ ରାଗ ଦିଆ ଖାଇବାକୁ ଚାହୁଁଛନ୍ତି, ତାହେଲେ ରାଗ ଦିଆ ବି ଖାଇପାରିବେ। ଆଉ ଯେଉଁମାନେ ରାଗ ନ ଖାଇବେ, ସିଏ ଚିନି ପକାଇ ପାରିବେ, ଗୁଡ଼ ମଧ୍ୟ ବି ପକାଇ ପାରିବେ। କିଛି ଅସୁବିଧା ନାହିଁ। ଆପଣଙ୍କୁ ଯେଉଁଟା ବି ଭଲ ଲାଗିବ, ଆପଣ ସେଇଟା କରିକି ଖାଇପାରିବେ। ଆମର ତ ଆମ୍ବଟା ଦେଖନ୍ତୁ ଭଲକିନା ପୁରା ଭାଜି ହେଇଗଲାଣି। ଆମେ ଯେଉଁ ବଟା ହୋଇଥିବା ଯେଉଁ ସୋରିଷ ଅଛି, ଆମେ ତାକୁ ସେ ଆମ୍ବ ଦେହରେ ଦେବା। ଆଉ ଜିରା, ସୋରିଷ, ଏଠି ଲଙ୍କା ମୁଁ ତାକୁ ଏଇନେ ବର୍ତ୍ତମାନ ଦେବି। ବେଶୀ ଦେବାନି, ମୁଁ ମୋ ଆମ୍ବ କ୍ୱାଣ୍ଟିଟିକୁ ଦେଖିକି ମୁଁ ଜିରା, ସୋରିଷ ଆଉ ଲଙ୍କା ଗୁଣ୍ଡ ପକାଇଲି। ତାକୁ ଭଲକିନା ଟିକେ ନାକୁ, ବେଶୀ ତ କଷା ହେବନି, ସୋରିଷ ମସଲା ଅଳ୍ପ ଟିକେ କଷା ହେବ। ଆମେ ତା ଦେହରେ ଟିକେ ନାକୁ ପାଣି ଟିକେ ଦେବା, ଯେହେତୁ ଶୁଖିଲା ହେଇଯାଇଛି ପୁରା। ଆମେ ତାକୁ ଭଲକିନା ଘାଣ୍ଟି ଦେବା, ଟିକେ ନାକୁ ଲେଉଟା ଲେଉଟି ଟିକେ କରିଦେବା। ଆଉ ଭଲକିନା ଏଇଠି କଷି ହେଇଗଲାଣି। ଆମେ କ'ଣ କରିବା, ତା ଦେହରେ ଆମେ ପାଣି ଆମେ ଦେଇଦେବା। ଯେତିକି ସିଝିବା ପାଇଁ ପାଣି ଦରକାର ଦେବା। ଆପଣ ଯଦି ପାଣି ରଖିବାକୁ ଚାହୁଁଛନ୍ତି ବି ରଖିପାରିବେ, କିଛି ଅସୁବିଧା ନାହିଁ। ନହେଲେ ବି ଜୁକୁ ଜୁକୁ ଟାଇପ୍ର ରଖିଲେ ବି ଭଲ ଲାଗିବ। ଯେମିତି ବି ରଖିଲେ ବି ଭଲ ଲାଗିବ। ମୁଁ ବର୍ତ୍ତମାନ ସିଝିବା ପାଇଁ କିଛି ସମୟ ମୁଁ ଛାଡ଼ିଦେବି, ଘୋଡ଼େଇ ଦେବି ବର୍ତ୍ତମାନ ଆମ୍ବଟା ସିଝିବା ପାଇଁ। ଆପଣ ଥରେ କରିକି ଖାଆନ୍ତୁ ଆମ୍ବ ଖଟା ବିନା ପିଆଜ ରସୁଣରେ ଆଉ ଖାଇକି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ଦେଖନ୍ତୁ, ହେଇଗଲାଣି। ମୁଁ ଏଠି ଗୁଡ଼ ପକାଇଲି, ଆପଣ ଚାହିଁଲେ ଚିନି ବି ପକାଇ ପାରିବେ। ଆପଣଙ୍କୁ ଯେଉଁଟା ଭଲ ଲାଗିବ ଆପଣ ପକାନ୍ତୁ। ଗୁଡ଼ ତ ଗରମରେ ସେ ମେଲ୍ଟ କରିଯିବ। ସେ ପାଣି ଦେହରେ, ଆମ୍ବ ଇଏ ଦେହରେ ମିଶାଇଲେ, ଘାଣ୍ଟି ଦେଲେ ଗୁଡ଼ଟା ମେଲ୍ଟ କରିଯିବ। ଆମର ଆମ୍ବ ଖଟା ଦେଖନ୍ତୁ ପୁରା ହେଇଗଲାଣି। ଆମ୍ବ ଖଟା ପୁରା ହେଇଗଲାଣି। ଆମେ ବର୍ତ୍ତମାନ ଆମ୍ବକୁ କାଢ଼ିଦେବା, ଗୋଟେ ପାତ୍ରକୁ ଆମେ କାଢ଼ିଦେବା। ଦେଖନ୍ତୁ, ସିଝିଗଲାଣି। ଖଟା ତ ସମସ୍ତଙ୍କୁ ପସନ୍ଦ, ଆଉ ବେସିକାଲି ସାଧା ଭେଜ୍ରେ ତ ବହୁତ ବଢ଼ିଆ ଲାଗେ ଖଟା ଖାଇବା ପାଇଁକା। ଆପଣ କରିକି ଖାଆନ୍ତୁ ଆମ୍ବ ଖଟା ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ବର୍ତ୍ତମାନ କାଢ଼ିଦେଲି, ଗୋଟେ ପାତ୍ରକୁ କାଢ଼ିଦେଲି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଆମ୍ବ ଖଟା, ଆଉ ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁକା। ଆପଣ ମୋ ଚ୍ୟାନେଲ୍ ନୂଆ ଦେଖିଲେ ଲାଇକ୍ ଓ ସବସ୍କ୍ରାଇବ୍ ନିଶ୍ଚୟ କରିବେ।